ସୁପ୍ରଭାତ ପିଲାମାନେ। ପିଲାମାନେ, ମୁଁ ତୁମକୁ ଉଦ୍ବୋଧନ କବିତା ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲି। ତେବେ ଆଜି ଆମେ ଏହି ସମ୍ପର୍କରେ ବିଶେଷ ଭାବରେ ଅବଗତ ହେବା। ପିଲାମାନେ, ଉଦ୍ବୋଧନ କବିତାର ପୃଷ୍ଠଭୂମିକୁ ଗଲେ ଆମେ ପ୍ରଥମେ ଏହାର କବିଙ୍କ ସମ୍ପର୍କରେ ଅବଗତ ହେବା। ପିଲାମାନେ, ଉଦ୍ବୋଧନ କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ, ସେ ବରଗଡ଼ ଜିଲ୍ଲାର ବରପାଲି ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହେଉଛି 1862 ମସିହା ଏବଂ ମୃତ୍ୟୁ 1924 ମସିହା। ତେବେ ପିଲାମାନେ, ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସାରସ୍ୱତ ସାଧନାରେ ସେ ସର୍ବଦା ବ୍ରତୀ ହୋଇଥିଲେ। ମାତ୍ର ପଞ୍ଚମ ଶ୍ରେଣୀ ତାଙ୍କର ଶିକ୍ଷାଗତ ଯୋଗ୍ୟତା, କିନ୍ତୁ ତାଙ୍କର ସାହିତ୍ୟିକ କୃତି ଏତେ ବଳିଷ୍ଠ ଯେ ସମଗ୍ର ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ଅକ୍ତିଆର କରି ରଖିଛି। ଚମତ୍କାର ପିଲାମାନେ, ଅନେକ କବିତା ସେ ରଚନା କରିଛନ୍ତି। କେତେବେଳେ ତାଙ୍କ କବିତାର ସୁନ୍ଦର ଭାଷା ପାଠକମାନଙ୍କୁ ବିମୁଗ୍ଧ କରିଛି, କେତେବେଳେ ତାଙ୍କ ରଚିତ କବିତାରେ କାରୁଣ୍ୟ ଦୃଶ୍ୟ ପାଠକମାନଙ୍କ ଲୋତକାୟିତ ହୋଇଛି, ଆଖିରୁ ଅଶ୍ରୁ ବିଗଳିତ ହୋଇଛି। ତେବେ ପିଲାମାନେ, ଏହି ସୁନ୍ଦର କାବ୍ୟ ମଧ୍ୟରେ ତାଙ୍କର ସାହିତ୍ୟିକ କୃତି ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ବିଶେଷ ଭାବରେ ଦେଖିବାକୁ ଗଲେ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଉଦ୍ବୋଧନ। ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟ ଥାଳି ପୁସ୍ତକରୁ ସଂଗୃହୀତ। ପିଲାମାନେ, ଏମସିକ୍ୟୁ ସର୍ବଦା ପଢ଼େ, ସର୍ବଦା ଏମସିକ୍ୟୁ ପଢ଼େ। ଉଦ୍ବୋଧନ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? ଅର୍ଘ୍ୟ ଥାଳି ପୁସ୍ତକରୁ। ତେବେ ପିଲାମାନେ, କବିତାଟିକୁ ପାଠ କରିବାକୁ ହେଲେ ଆମେ ପ୍ରଥମେ ଅବଗତ ହେବା ଏହି କବିତାଟିର ନାମକରଣ ସମ୍ପର୍କରେ। କବିତାର ନାମକରଣ କରାଯାଇଛି ଉଦ୍ବୋଧନ। ତେବେ ଉଦ୍ବୋଧନ କ'ଣ? ପିଲାମାନେ, ସୁନ୍ଦର ଉଦାହରଣଟିଏ ମୁଁ ପ୍ରଦାନ କରୁଛି। ଭାରତର ପ୍ରଧାନମନ୍ତ୍ରୀ ମହୋଦୟ ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ। ତ ପିଲାମାନେ, ଦେଶବାସୀଙ୍କୁ ବୁଝାଇ କହିଲେ ଉଦ୍ବୋଧନ ଦେବା, ବକ୍ତୃତା ଦେବା, କିଛି କହିବା। ତ ପିଲାମାନେ, ଏଠି ଉଦ୍ବୋଧନ କାହା ଅର୍ଥରେ କିଏ ଦେଇଛନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର ଉଦ୍ବୋଧନ ଦେଇଛନ୍ତି, କିଛି କହିଛନ୍ତି। କେଉଁମାନଙ୍କୁ କହିଛନ୍ତି? ସମଗ୍ର ଓଡ଼ିଆବାସୀଙ୍କୁ କହିଛନ୍ତି। ତେବେ ପିଲାମାନେ, କବିତାଟିକୁ ଲକ୍ଷ୍ୟ କରିବା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗ ମଣ୍ଡଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ପିଲାମାନେ, ଅତି ସୁନ୍ଦର ଉଦାହରଣରେ ସେ ବୁଝେଇଛନ୍ତି ପରିଶ୍ରମର ଫଳ। ତେବେ ପିଲାମାନେ, ନବ ରବି କରେ ଫୁଟଇ କମଳ। କମଳ ହେଉଛି ପଦ୍ମ ଫୁଲ। ସରସିଜ, ନଳିନୀ, କମଳ, ଏହା ହେଉଛି ପଦ୍ମର ଗୋଟିଏ ଗୋଟିଏ ନାଁ। ତେବେ ନବ ରବି କର, ରବି କର, ରବି ସୂର୍ଯ୍ୟ, ଦିବାକର, ଆଦିତ୍ୟ, ଅଂଶୁମାଳି, ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନବ ରବି କରେ ଫୁଟଇ କମଳ, ସୂର୍ଯ୍ୟଙ୍କର କିରଣର ସଂସ୍ପର୍ଶରେ ଆସିଲେ ପଦ୍ମ ଫୁଲ ଫୁଟିଥାଏ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ତ ପିଲାମାନେ, କ'ଣ ହୁଏ? ଯେତେବେଳେ ରାତ୍ରିର ଅବସାନ ହୋଇଯାଏ, ପକ୍ଷୀମାନେ କିଚିରି କିଚିରି ଶବ୍ଦରେ ଆନନ୍ଦିତ ହୋଇ ସେ ଉଠିଥାନ୍ତି ତାଙ୍କର ବସାରୁ। ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କାହିଁ କେତେ କେତେ ଦୂର। ଆହାର ବିହାର ପାଇଁ ତେଜିପୁର। ପିଲାମାନେ, ରାତ୍ରିର ଅବସାନ ହେଲା, ନିଜେ ଖାଦ୍ୟ ସଂଗ୍ରହ କରିବେ, ଖାଦ୍ୟ ସଞ୍ଚିତ କରିବେ, ନିଜ ବସାକୁ ତ୍ୟାଗ କରି କାହିଁ କେତେ ଦୂର ଉଡ଼ି ଉଡ଼ି ଖାଦ୍ୟ ଆଣିଥାନ୍ତି। ଭବିଷ୍ୟତ ପାଇଁ ଛୋଟ ଛୋଟ ପକ୍ଷୀମାନେ ମଧ୍ୟ ଚିନ୍ତା କରନ୍ତି। ଠିକ୍ ସେହିପରି ପିଲାମାନେ, ମହୁମାଛି ଛୋଟ କୀଟଟିଏ, କିନ୍ତୁ ବହୁ ଦୂର ବନ ପର୍ବତକୁ ସେ ମଧ୍ୟ ଉଡ଼ିଥାଏ, ଭବିଷ୍ୟତ ପାଇଁ ମଧୁ ସଂଗ୍ରହ କରି ସଞ୍ଚିତ କରିଥାଏ। ଏଇ ହେଉଛି କେତେ ଗୋଟେ ଛୋଟ ଛୋଟ ଜୀବମାନଙ୍କର ଉଦାହରଣ କବି ଆମ ପାଖରେ ରଖିଛନ୍ତି, କାରଣ ସେ ପରିଶ୍ରମର ଜୟଗାନ କରିଛନ୍ତି। ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନିଉନ। ତେବେ ଯାହା ଦେହରେ ବଳ ଥାଏ, ସେ କଦାପି ମୌନ ହୋଇ ରହିନଥାଏ, ଗୋଟିଏ ଜାଗାରେ ବସିକିରି ରହିନଥାଏ। ସେ ଥାଇ ନ କରନ୍ତି ଜୀବନ ନିଉନ। ବଳ ଯାହା ଦେହରେ ଥାଏ, ସେ ସର୍ବଦା କର୍ମ କରିବାକୁ ଅଗ୍ରଭର ହୁଏ, ନିଜ ଜୀବନକୁ ନ୍ୟୁନ କରିନଥାଏ, ନୀଚ କରିନଥାଏ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁନ୍ଦର ସୁନ୍ଦର ଉଦାହରଣ ପିଲାମାନେ କବି ଏଠି ଆମ ଆଗରେ ରଖିଛନ୍ତି। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସରଳାର୍ଥଟି ପିଲାମାନେ ମଧ୍ୟ ପରୀକ୍ଷାରେ ପଡ଼େ। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସୁପ୍ତ ଶୋଇ ରହିଥିବା, ଏଠି ଅଳସୁଆମୀ ହୋଇ ରହିଥିବା। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ପିଲାମାନେ, ବନ୍ୟ ଜନ୍ତୁ ହେଉଛି ସିଂହ, ଦେହରେ ଅନେକ ବଳ ରହିଛି, କିନ୍ତୁ ସେ ଆହାର ସଂଗ୍ରହ କରିବାକୁ ହେଲେ ତାର ଆହାର ପଛରେ, ଶିକାର ପଛରେ ସେ ଧାଇଁବାକୁ ପଡ଼ିଥାଏ, ନିଜ ଆହାର ସଂଗ୍ରହ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ସେ ଭାବେ ଯେ ମୁଁ ବଳଶାଳୀ, ଗୋଟିଏ ଜାଗାରେ ଶୋଇ ବସିବି, ପ୍ରତିଦିନ ଆହାର ଆସି ମୋ ପାଟିରେ ପଶିବ, ଏହା କଦାପି ସମ୍ଭବ ପିଲାମାନେ ନୁହେଁ। ତେବେ କବି କହିଛନ୍ତି, ସୁପ୍ତ ସିଂହ ମୁଖେ ନ ପଶେ ଆହାର। ଶୋଇ ରହିଥିବା ସିଂହ, ଅଳସୁଆମୀ ହୋଇ ରହିଥିବା ସିଂହ ନିଜ ପାଟି ବିଷୟରେ ଆସି ଆହାର ପଶିବ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିଲାମାନେ, ଏଠି ଦେଖ, ପିପିଲିକା ଅର୍ଥାତ୍ ପିମ୍ପୁଡ଼ି। ପିମ୍ପୁଡ଼ିକୁ ପିପିଲିକା ବୋଲି କୁହାଯାଏ। ତେବେ ଛୋଟ କୀଟ, ଖୁବ୍ ଛୋଟ, ଭଗବାନଙ୍କ ସୃଷ୍ଟିରେ ଖୁବ୍ ଛୋଟ ହେଉଛି ପିମ୍ପୁଡ଼ି। କିନ୍ତୁ ଦେଖ, ସଦା ସର୍ବଦା ସେ ପରିଶ୍ରମର ଜୟଗାନ କରୁଥିବ, ପରିଶ୍ରମ କରି ଚାଲୁଥିବା, ଖାଦ୍ୟ ସଂଗ୍ରହ କରୁଥିବ। ପରିଶ୍ରମ ନ କଲେ ପିଲାମାନେ ଆମେ କୌଣସି କାର୍ଯ୍ୟରେ ଜୟଲାଭ କରିବା ନାହିଁ। ଲକ୍ଷ୍ୟ କର ପିଲାମାନେ, ବର୍ତ୍ତମାନ ଲକଡାଉନ ପିରିୟଡ଼, ଆମମାନଙ୍କୁ ପାଠପଢ଼ା ହେଉଛି। ଆମେ ଯଦି ପାଠପଢ଼ାରେ ଧ୍ୟାନସ୍ଥ ନ ହେବା, ଆମେ ଯଦି ଦୈନିକ ଯେଉଁ ଶିକ୍ଷକମାନେ ବିଭିନ୍ନ ମାଧ୍ୟମରେ ତୁମ ପାଖରେ ପହଞ୍ଚୁଛନ୍ତି, ବିଭିନ୍ନ ମାଧ୍ୟମରେ ତୁମକୁ ପଢ଼ାଉଛନ୍ତି, ଯଦି ଆମେ ପରିଶ୍ରମ ନ କରିବା, ପୁସ୍ତକ ସହିତ ଆମେ ଅବଗତ ନ ହେବା, ତେବେ ନିଶ୍ଚିନ୍ତ ଭାବରେ ଆମେ ଭଲ ଫଳ ପାଇବା ନାହିଁ। ଆମକୁ ଶିକ୍ଷକଙ୍କର ଉପଦେଶ ମାନିବାକୁ ପଡ଼ିବ, ସଦାସର୍ବଦା ପରିଶ୍ରମ କରିବାକୁ ପଡ଼ିବ, ଦୈନନ୍ଦିନ ପାଠ ଗୁଡ଼ିକ ଲେଖିବାକୁ ପଡ଼ିବ। ତେଣୁକରି କବି ସବୁବେଳେ ଶ୍ରମର ଜୟଗାନ କରିଛନ୍ତି। ଏଠି ପୁନର୍ବାର ସେ କହିଛନ୍ତି, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନ ପ୍ରତିଯୋଗେ କ୍ଷମ। ପିଲାମାନେ, ସୁନ୍ଦର ଉଦାହରଣ ଦେଇଛନ୍ତି। କ'ଣ କହିଛନ୍ତି? ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ଯଦି ଆମେ ବୃକ୍ଷର ପାଚିଲା ଫଳଟିଏ ଖାଇବାକୁ ଇଚ୍ଛା ହେବ, ଯଦି ଆମେ ଫଳଟିକୁ କେବଳ ଚାହିଁକିରି ବୃକ୍ଷ ତଳେ ପାଟି ମେଲା କରି ଶୋଇବା, ଗଛରୁ ଫଳ ହାପେ ଆସି ଆମ ପାଟିରେ ପଶିଯିବ ନାହିଁ। ଫଳ ଖାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ, ଫଳଟି ତୋଳିବାକୁ ପଡ଼ିବ। ତେଣୁକରି ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ବୃକ୍ଷଚ୍ୟୁତ ମାନେ ବୃକ୍ଷରୁ ପତିତ ହେବା, ପଡ଼ିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ପିଲାମାନେ, ଗଜ ସିଂହ ବ୍ୟାଘ୍ର, ଗଜ ମାନେ ହାତୀ, ବ୍ୟାଘ୍ର ମାନେ ବାଘ ଆଉ ସିଂହ, ଏଗୁଡ଼ିକ ସବୁ ବନ୍ୟ ପଶୁ, ବେଶ ଶକ୍ତିଶାଳୀ। କିନ୍ତୁ ମନୁଷ୍ୟ କ'ଣ କରେ? କୌଶଳ ପ୍ରୟୋଗ କରି ଏମାନଙ୍କୁ ବାନ୍ଧିଥାଏ, ନିଜ ଅକ୍ତିଆରକୁ ଆଣିଥାଏ। ତେବେ ଏଇ କୌଶଳର ଜନକ ହେଉଛି ଜ୍ଞାନ। କୌଶଳର ଜନକ ଜ୍ଞାନ। ଜ୍ଞାନ ଭାଷା ବିନା ପିଲାମାନେ ରହିପାରିବ ନାହିଁ। ତେଣୁକରି ଜ୍ଞାନ କୌଶଳ ଏଗୁଡ଼ିକ ପରସ୍ପର ସହିତ ସମ୍ପର୍କିତ। କୌଶଳର ଜନକ ଜ୍ଞାନ, ଜ୍ଞାନ ପୁଣି ଜନ୍ମି ପାରେ ନାହିଁ ଭାଷା ବିନା। ତେଣୁକରି ଜ୍ଞାନ, କୌଶଳ, ଭାଷା ପରସ୍ପର ସମ୍ପର୍କିତ। ତେଣୁ ଯାହା ଭାଷା ଦୁର୍ବଳା ସେ ନିଜେ ଅଧମ, କାହିଁ ହେବ ଆନ ପ୍ରତିଯୋଗୀ କ୍ଷମ। ଯାହାର ଭାଷା ଦୁର୍ବଳ, ଯେ ଭାଷା ସମ୍ପର୍କିତ ଅବଗତ ନାହିଁ, ଯେ ନିଜ କଥାକୁ ଭଲ ଭାବରେ ବ୍ୟକ୍ତ କରିପାରିବ ନାହିଁ, ସେ ନିଶ୍ଚିନ୍ତ ଅଧମ, ବୋକା। କାହିଁ ହେବ ଆନ ପ୍ରତିଯୋଗୀ କ୍ଷମ, ଅନ୍ୟମାନଙ୍କ ପାଖରେ ପ୍ରତିଯୋଗିତାରେ ସେ ସକ୍ଷମ ହୋଇପାରିବ ନାହିଁ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ସେହିପରି ଲୋକମାନଙ୍କୁ ଯାହାର ଉଚ୍ଚଭାଷୀ ଲୋକେ, ଯେଉଁମାନେ ଭାଷାରେ ଦକ୍ଷ ରହିଥାନ୍ତି, ସେମାନେ ତାକୁ ନୀଚ ବୋଲି ଗଣନା କରିଥାନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କେଶ ହେଉ ପଶୁର ସମାନ। କବି ସୁନ୍ଦର ଉଦାହରଣ କରୁଛନ୍ତି, ମନୁଷ୍ୟ ବଞ୍ଚି ରହିବାକୁ ହେଲେ ତାର ମାନ ଅପମାନକୁ ନେଇ ସେ ଅଗ୍ରଗତି କରିଥାଏ। ତ ପିଲାମାନେ, ଯିଏ ପଶୁର ମାନ ଅପମାନ କିଛି ରହିନଥାଏ, ତାକୁ ଗୋଟିଏ କୁକୁରଟିଏ ଗୋଟିଏ ସ୍ଥାନରେ ଆସିକିରି ରହିଲା, ସବୁବେଳେ ଆସୁଛି, ତାକୁ ବାଡ଼େଇ ଦେଲେ ସେ ସ୍ଥାନ ପରିତ୍ୟାଗ କରି ଯାଉଛି, ପୁଣି ପୁନର୍ବାର ସେଇ ସ୍ଥାନକୁ ଆସୁଛି, ତାର ମାନ ଅପମାନ ନାହିଁ। କିନ୍ତୁ ଆମେ ମନୁଷ୍ୟ ଜନ୍ମ ପାଇଛେ, ଶ୍ରେଷ୍ଠ ଜୀବ, ଆମର ମାନ ଅପମାନ ରହିବା କଥା। କିନ୍ତୁ ବଡ଼ ଦୁଃଖର ବିଷୟ, କବି କହୁଛନ୍ତି ଏଇ ଲୋକମାନଙ୍କର ମାନ ଅପମାନ ରହୁନି ଯେଉଁମାନେ ଭାଷାରେ ଅଧମ। ତେଣୁକରି ଯେଉଁମାନଙ୍କର ମାନ ଅପମାନ ନ ରହୁଛି, ସେମାନେ ହେଉଛନ୍ତି ଯଥାର୍ଥରେ ପଶୁତୁଲ୍ୟ। ସେଇମାନଙ୍କର ନୁହଁଇ ସେ କେ ସେ ନୁହଁଇ କି ସେଉ ପଶୁର ସମାନ। ଯାହା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ ତାର ଜ୍ଞାନ ନାହିଁ, ସେ ରାଜଦ୍ୱାରେ ସମ୍ମାନ ପାଇବ ନାହିଁ, ଅନ୍ୟ ପ୍ରତିଯୋଗିତାରେ ସେ ସକ୍ଷମ ହୋଇପାରିବ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁକରି ଆମକୁ ଉଚ୍ଚ ହେବାକୁ ଯଦି ଉଚ୍ଚ ଆଶା ରଖିଥିବା, ନିଜ ମାତୃଭାଷାକୁ ଉଚ୍ଚ କରିବା ଦରକାର, ନିଜ ମାତୃଭାଷାକୁ ଉନ୍ନତି କରିବା ଦରକାର, ମାତୃଭୂମିକୁ ଉନ୍ନତି କରିବା ଦରକାର। ନାହିଁ ଯେବେ ହୃଦୟ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ନିଜ ହୃଦୟରେ ଉଚ୍ଚ ଅଭିଳାଷ ନାହିଁ, ତେଣୁକରି ସେଇଭଳି ପଶୁତୁଲ୍ୟ ହୋଇ ରହିବାକୁ ହେଲେ ତୁମେ ଆମୋଦ ପ୍ରମୋଦରେ ସଦା ସର୍ବଦା ଲିପ୍ତ ରୁହ। ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ କରି ଚିହ୍ନ ଶ୍ରେଣୀକର ବକ୍ଷ ଦେଶାର। ତ ପିଲାମାନେ, ସେ କହୁଛନ୍ତି ଏଇ ପଡ଼ୋଶୀ ଦେଶ ଯେଉଁମାନେ ବଙ୍ଗ ବିହାର ଅଧିବାସୀ, ସେମାନେ ଓଡ଼ିଆ ଭାଷାକୁ ହୀନମନ୍ୟ କରୁଥିଲେ। ସେମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନାହିଁ, ଅର୍ଥାତ୍ ଓଡ଼ିଆ ଗୋଟେ ଭାଷା ନୁହେଁ। ସେଇ ଲୋକମାନଙ୍କର ହୀନମନ୍ୟତା ଯାହା ଆମମାନଙ୍କ ପ୍ରତି ଅଛି, ସେଇମାନଙ୍କର ପାଦ ପ୍ରହାର, ଚରଣ ପ୍ରହାର, ଗୋଇଠାକୁ ମାରିଲେ ମଧ୍ୟ ଆମେ ନିଜ ହୃଦୟର ହାର କରିବା, ବାସ୍ ଭଲ ଲାଗୁଛି ବୋଲି କହିବା। ଯଦି ଚାହୁଁଛ ସେଇଭଳି କର। ତେବେ ଚିହ୍ନ କରି ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛି ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜେ ମଧ୍ୟରେ କଳନା। କବି କହୁଛନ୍ତି ପ୍ରତିବେଶୀଙ୍କ ସହିତ ନିଜକୁ ତୁଳନା କର, ଦେଖିବ ତମେ କେଡ଼େ ଦୀନ ଦରିଦ୍ର, ତୁମର ଭାଷାରେ କିଭଳି ସେତେ ପାରଙ୍ଗମ ନାହିଁ। ତହୁଁ କି ବୁଝିବ ନିଜେ କେଡ଼େ ଦିନ, କରିଅଛ ପୁଣି ମାତୃଭାଷାହୀନ। ପିଲାମାନେ, ଯଦି ପ୍ରତିବେଶୀଙ୍କ ସହିତ ଆମକୁ ତୁଳନା କରିବା, ଆମେ ଯଦି ତାଙ୍କ ସହିତ ତୁଳନା କରିବା, ସେମାନେ ଭାଷାରେ ବେଶ ପ୍ରାଧାନ୍ୟ ଅଧିକାର କରିଛନ୍ତି, କିନ୍ତୁ ଆମେ ଖୁବ୍ ଦୀନ ଭାବରେ ରହିଛେ। ଦିନ ଦରେ ଦୀର୍ଘହୀନ, ଦିନ ମାନେ ଦରିଦ୍ର, ଦରେ ହର୍ଷହୀନ, ଦିନ ମାନେ ଦିବସ। ଏଠି ଦିନ ଦରିଦ୍ର କଥା କୁହାଯାଇଛି। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। ଉଠ ଉଠ ନବୀନ ଆଲୋକେ, ଉଠ ଉଠ ଭାଇ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। କବି କହୁଛନ୍ତି ଦେଖ, ଆମେ ଏଡ଼େ ଆମ ଓଡ଼ିଆ ଭାଷା ଭାଷୀ ଲୋକ ଏଇଭଳି ଭାବରେ ମାତୃଭାଷା ପୋଥି ଛୁଇଁବାକୁ କରେ ନିଜର ହାତରେ, କର ମାନେ ହାତ, ନିଜ ହାତରେ ମାତୃଭାଷାର ପୁସ୍ତକ ଧରିବାକୁ ସେମାନେ ଲଜ୍ଜାବୋଧ କରୁଛନ୍ତି। ଅନ୍ୟାନ୍ୟ ବିଦେଶୀ ଭାଷାକୁ ସେମାନେ ବେଶ ପସନ୍ଦ କରୁଛନ୍ତି, କିନ୍ତୁ ନିଜ ମାତୃଭାଷାକୁ ଭୁଲି ଯାଉଛନ୍ତି। ଅନ୍ୟ ଭାଷା ଅକ୍ତିଆର କରିବା ଠିକ୍, କିନ୍ତୁ ନିଜ ମାତୃଭାଷାକୁ ତା ସହିତ ଉନ୍ନତ ସ୍ତରରେ ପହଞ୍ଚେଇବା ମଧ୍ୟ ଅନ୍ୟ ଏକ ଉଚିତ କର୍ତ୍ତବ୍ୟ। ତେଣୁ ଉଠ ଉଠ ଭାଇ, ଉଠ ଭାଇ ଉଠ ନବୀନ ଆଲୋକ। ଏଇଠି ଲୋକମାନଙ୍କୁ ସେ ଉଦ୍ବୋଧନ ଦେଇ କହୁଛନ୍ତି, ହେ ଭାଇ ଓଡ଼ିଶା ଭାଷୀ, ଓଡ଼ିଆ ଭାଷା ଭାଷୀ ଲୋକମାନେ, ଉଠ ଭାଇ ଉଠ ନବୀନ ଆଲୋକେ। ଆଉ ସେ ଆଲୋକ ନାହିଁ ବର୍ତ୍ତମାନ, ଏଇ ଆଲୋକ ଯେଉଁ ଆଲୋକ କି ଲୋକମାନଙ୍କୁ ଏକ ସୁନ୍ଦର ପଥରେ ପରିଚାଳିତ କରିବା ପାଇଁ ପଥ ପ୍ରଦର୍ଶକ ହେବ, ସେଇ ଆଲୋକ ବର୍ତ୍ତମାନ ଆସିଛି। ଏଇ ନୂଆ ଆଲୋକର ସଂସ୍ପର୍ଶରେ ତମେ ଉଠ, ଜାଗ। ଯଦି ତୁମେ ସେଇ ପୂର୍ବ ଭଳି ଶୋଇଥିବ, ଚାହିଁ ହସୁଥିବେ ଲୋକେ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ପଡ଼ୋଶୀ ଦେଶ, ପଡ଼ୋଶୀ ଭାଷାଭାଷୀ ଲୋକେ ତମକୁ ଚାହିଁ ହସିବେ, ଦେଖ ଏମାନେ କେଡ଼େ ବୋକା। ଶୁଭ କର୍ମ ପଥେ ହୁଏ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଶୁଭ କାମରେ ଅଗ୍ରସର ହୁଅ, ଆଖି ମଳି ଅଳସୁଆମୀକୁ ତ୍ୟାଗ କର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେବେ ମାତୃଭୂମି ଆଉ ମାତୃଭାଷାର ମୁହଁକୁ ଦୀପ୍ତିମାନ କରିବା ପାଇଁ, ତେଜିଆନ କରିବା ପାଇଁ ଆମମାନଙ୍କୁ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ପଡ଼ିବ। ଧନ ଧ୍ୟାନ ମନ ଦେଇ ଏକତ୍ର କରି ଆମେ ଏହାର ଉନ୍ନତି କରିବାକୁ ଚାଲିବ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତେବେ ପିଲାମାନେ, ଏହା ମାତୃଭୂମି ମାତୃଭାଷାର ଉନ୍ନତି କରିବା ଆମ ପାଇଁ ଏକ ଶୁଭ କାମ। ତେଣୁକରି କୌଣସି ଶୁଭ କାମ କଲେ ବିଭୁ ଭଗବାନ ସର୍ବନିୟନ୍ତା ଈଶ୍ୱର ଆମ ଉପରେ ମଙ୍ଗଳ କାମନା କରିବେ। କାହାର ଅମଙ୍ଗଳ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଭଗବାନଙ୍କର ଅଭିଶାପ ପାଇବା। ତେଣୁକରି ଯେହେତୁ ମାତୃଭୂମି ଆଉ ମାତୃଭାଷାର ଉନ୍ନତି କରିବା ଏକ ଶୁଭ କାମ, ତେଣୁକରି ଆମେ ଭଗବାନଙ୍କ ଆଶ୍ରିତ ହେବା, ଆମ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ଧନ୍ୟବାଦ ପିଲାମାନେ। ତେବେ ଏହା ତ ବ୍ୟାଖ୍ୟା ରହିଲା ବିଷୟଟିର। ଭଲ ଭାବରେ ବିଷୟଟିକୁ ପଢ଼। ତୁମ ପାଖକୁ ମଧ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରି ମୁଁ ପଠାଇବି। ଭଲ ଭାବରେ ପଢ଼, କଷ୍ଟ ଶବ୍ଦ ଗୁଡ଼ିକ ମନେ ରଖ। ଆଜି ପାଇଁ ବିଷୟବସ୍ତୁ ଏଇଠି ଏତିକି ରଖିବା। ଧନ୍ୟବାଦ।